ଆପଣଙ୍କ ପାଖରେ କେତେ ଧନ ଅଛି କିମ୍ବା ଆପଣ କେତେ କ୍ଷତି ସହିଛନ୍ତି, ତାହା କାହାକୁ କୁହନ୍ତୁ ନାହିଁ। ଧନର ଅଭାବ ବିଷୟରେ ଜାଣିଲେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଦୂରେଇ ଯିବେ। ନିଜ ପରିବାର କିମ୍ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦକୁ କେବେ ବି ବାହାରେ ପ୍ରକାଶ କରନ୍ତୁ ନାହିଁ। ଏହାଦ୍ୱାରା ଅନ୍ୟମାନେ ଆପଣଙ୍କୁ ପରିହାସ କରିବାର ସୁଯୋଗ ପାଇଥାନ୍ତି। ଯଦି କେହି ଆପଣଙ୍କୁ କୌଣସି ସ୍ଥାନରେ ଅପମାନିତ କରିଥାଏ, ତେବେ ସେହି କଥାକୁ ନିଜ ଭିତରେ ରଖନ୍ତୁ। ଅନ୍ୟକୁ କହିଲେ ଆପଣଙ୍କ ପ୍ରତିଷ୍ଠା ଆହୁରି କମିଯାଏ। ଆପଣ କେଉଁ ରୋଗରେ ପୀଡ଼ିତ ବା କି ପ୍ରକାର ଔଷଧ ସେବନ କରୁଛନ୍ତି, ତାହା ସର୍ବସାଧାରଣରେ କୁହନ୍ତୁ ନାହିଁ। ଶତ୍ରୁ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇ ପାରନ୍ତି। କରିଥିବା ଦାନ ଦାନ ସବୁବେଳେ ଗୁପ୍ତରେ କରିବା ଉଚିତ। ଯେଉଁ ଦାନ ବିଷୟରେ ଆପଣ ପ୍ରଚାର କରନ୍ତି, ତାହାର ପୁଣ୍ୟଫଳ ନଷ୍ଟ ହୋଇଯାଏ। ଆୟୁଷ ବା ବୟସ। ଚାଣକ୍ୟଙ୍କ ଅନୁସାରେ ନିଜର ପ୍ରକୃତ ବୟସକୁ ଗୁପ୍ତ ରଖିବା ଶୁଭ ବୋଲି ଧରାଯାଏ। ଯଦି ଆପଣ ନିଜ ଗୁରୁଙ୍କଠାରୁ କୌଣସି ବିଶେଷ ମନ୍ତ୍ର କିମ୍ବା ଜ୍ଞାନ ପାଇଛନ୍ତି, ତାକୁ ନିଜ ହୃଦୟରେ ଗୋପନୀୟ ରଖନ୍ତୁ। ଏହାଦ୍ୱାରା ସେହି ଜ୍ଞାନର ପ୍ରଭାବ ବୃଦ୍ଧି ପାଏ। ନିଜର ଯୋଜନା ବିଷୟରେ ସେ ପର୍ଯ୍ୟନ୍ତ କାହାକୁ କୁହନ୍ତୁ ନାହିଁ, ଯେପର୍ଯ୍ୟନ୍ତ ସେହି କାର୍ଯ୍ୟ ସଫଳ ନ ହୋଇଛି। ଆଚାର୍ଯ୍ୟ ଚାଣକ୍ୟ।